କରୁଛନ୍ତି ଅର୍ଥୋଫ୍ରି ଅଏଲ। ତୁ ତାହେଲେ ସତରେ ଘର ଛାଡି ଯାଉଛୁ? ହଁ ଅଙ୍କଲ, ମତେ ଯିବାକୁ ହବ। କିନ୍ତୁ କାହିଁକି? ଏ ଘର ତୋର ଅସୁବିଧା କ'ଣ? ଅଙ୍କଲ, ଏବେ ପ୍ରଶ୍ନର ଆଉ କିଛି ମୂଲ୍ୟ ନାହିଁ, ଏହାର ଉତ୍ତର ମୋ ପାଖରେ ବି ନାହିଁ। ମତେ ଖାଲି ଆପଣ ଯିବାକୁ ଦିଅନ୍ତୁ। ଯଦି ତୁ ଏ ଘରେ ଖୁସି ନାହୁଁ ତାହେଲେ ମୁଁ ବାଧ୍ୟ କରିବିନି ତତେ ରହିବାକୁ। ହେଲେ ଏତିକି କହିବି, ତୁ ଗଲା ପରେ ଆମେ ସମସ୍ତେ ତତେ ବହୁତ ମିସ୍ କରିବୁ। ମୁଁ ବି ସମସ୍ତଙ୍କୁ ମିସ୍ କରିବି ଅଙ୍କଲ। जेते दिने घर रहली बहुत खुशी रहली, आपण मैंने मत बहुत स्नेह श्रद्धा दे, घर सुख शांति मत घर जावाक पड़ो। ଯଦି ଆପଣ ଝିଅ ବୋଲି ଭାବୁଥିବେ ତାହେଲେ ସବୁ ଭୁଲ ମୋର କ୍ଷମା କରିଦେବେ। ଭୁଲିବେନି ଆଇନକୁ। ମୋ ପୁଅର ଜୀବନ ବଞ୍ଚି ଆମ ଉପରେ ଯିଏ ଏତେ ବଡ଼ ଉପକାର କରିଛି ତାକୁ କ'ଣ କେବେ ଭୁଲି ହବ ମା? କେବେ ନୁହେଁ। भगवान को डाकुचि, तू जोठे भी रह, खुशी रह मां, खुशी रह। आज आंटी କେବେ ନିଶ୍ଚୟ ଆସିବ ଆଇନା। ଏ ଘରର ଦୁଆର ମୁହଁ ତୁମ ପାଇଁ ସବୁବେଳେ ଖୋଲା। ଚେଷ୍ଟା କରିବି ବାପା, ଯଦି ସମସ୍ତଙ୍କ ଭଲ ପାଇବା ମୋତେ ଟାଣି ଆଣିବ ତାହେଲେ ମୁଁ ନିଶ୍ଚୟ ଆସିବି। ସୁଇଚ ବୋଧେ ତାକୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଦେବ। ତମେ ତାକୁ ଦେଖା କରିବନି? ଇଚ୍ଛା ତ ବହୁତ ଅଛି, ହେଲେ ମୋତେ ଦେଖିଲା ମାତ୍ରେ ସେ କାନ୍ଦିବ, ମୋତେ ଯିବାକୁ ଦେବନି। ସେଇଥିପାଇଁ ତାକୁ ଲୁଚି ଚାଲିଯିବାକୁ ମୁଁ ବାଧ୍ୟ। ଆସିଛି
आसची दी भगवान करंतु तू सब बड़े खुशी रे रह। से पूरी थर कर देवे नो प्रॉब्लम आसुची पूजा पे लेट हो जी तो जो उठे भी रहो खुशी रे रहो किंतु मो जीवन को आ केबे न फेर वेलकम टू माय स्वीट ब्यूटीफुल होम आईना तुम्हें विश्वास करिवनी आईना तुम आसो बोली के जानी केबे ठू चाह बस बुझे बुझे थकी गली अरे बाबा टिके धैर्य धर टिके धैर्य धर आईना को पाद तो छाती ऊपर निश्चय दिने ना दिने पड़ हेले से बुझा को नाराज एबे देख मु कहा को नहीं आईना आस आस
केते वर्ष परे मो घरे लक्ष्मीकर पाद पड़िबो सेटा पनि माणवसा गुरुवार दिन तो तुमको एमती केंती आसिया को देबी तमे 2 मिनिट वेट करो मो संगे संगे आछी ओके ए संदीप भी बड़ अजब मनीष केते बेले कोन करंती मो किछि बुझ पारेनी तथापि संदीप बहुत भलो मु जानि छी एठी तांका घरे रहले मु केबे कोनसी प्रॉब्लम को सामना करबिनी बरम जेते प्रॉब्लम मो सामना को आसीबो से सब को संदीप सामना करबे घरर लक्ष्मी एमिति केमिति भीतर को आसी तांको प्रॉपर स्वागत भी करबा दरकार ना ना एबे तुम्हें भीतर को आसी पारो रुआ अरे बाबा सूटा तो खोली क्या सा प्लीज हेले हेले काहे की प्लीज आईना भाभी एटा तुमको मोर रिक्वेस्ट आओ मो मम्मी करो विश माने ओहो आईना प्लीज तुम्हें माने फाने छाड़ो आउ चप्पल खोली घर भीतर को पाद पका प्लीज प्लीज तेरे को जाओ
ସମସ୍ତେ କମଳା ମାଗୋ ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳା ଜୟା ଅତି ଦୟାବତୀ ସାବର ଜଙ୍ଗମ କୀଟ ଆଦି ପାଳୁନୀତି ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ କେତେ କର୍ମ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି ଏ ପୁରାଣ ଅଟଇ ଯେ ମୁକତିର ପଥ ଏହା ଫଳ କଥନରେ କେହେ ବସମର୍ଥ ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା ଭାବେ ବଳରାମ ଦାସ ଗୀତରେ ଗାଇଲା ଇତି ଶ୍ରୀ ମହାଲକ୍ଷ୍ମୀ ପୁରାଣ ଶୁଭମସ୍ତୁ ଓଂ ଶାନ୍ତିଃ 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 ପୂଜାରେ ତ ଟିକେ ବି ଅବହେଳା ହେଇନି କିନ୍ତୁ କାହିଁକି କେଜାଣି ମୋ ମନଟା କେମିତି କେମିତି ଲାଗୁଛି ଆଇନା ଚାଲିଗଲା ପରଠୁ ମୋତେ ଏମିତି ଲାଗୁଛି ଯେମିତି ଆଇନା ନୁହେଁ ଏ ଘରୁ ତୁ ଚାଲିଗଲୁ ଏ ଘରର ସୁଖ ଶାନ୍ତିକୁ ତୁ କୁଆଡ଼େ ଯିବାକୁ ଦେ ନା ଏ ଘରର ଐଶ୍ୱର୍ଯ୍ୟ ସେମିତି ଥାଉ ମା ଯେମିତି ଆଜି ପର୍ଯ୍ୟନ୍ତ ରହିଆସିଛି ହେମା ଲକ୍ଷ୍ମୀ ଏ ଘର ସବୁବେଳେ ସୁଖ ଆଉ ଶାନ୍ତିରେ ପୁରୀ ହେଇକି ରହିଥାଉ ଦୁଃଖ କେବେ ବି ଏ ଘରର ଏରୁଣ୍ଡି ଡେଇଁ ଘର ଭିତରକୁ ନ ଆସୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଖାଲି ତମ ପାଇଁ ଆଇନା ତମେ ଘରେ ରୁହ କି ନ ରୁହ କିନ୍ତୁ ଏ ମନ ଭିତରେ
सबुदिन रही थी।